वेलकम व्यूअर्स जय जगन्नाथ। आज हम पढ़वा रामायण कथा मधुर। आज हम पढ़देबा तापरे क्वेश्चन आंसर पचारिबा ना फास्ट पचारदिबा ठीक अछि फास्ट पचारदिबा। हम ऑलरेडी कला मानिक पढ़ सारछे हैला बर्तमान हम कला मानिक टा पचारदिबा तापरे रामायण स्टार्ट करिया ठीक अछि। हम पढ़ के आछो कला मानिक रे पढ़ के आछिनो तमे तम लोग आस्ता पढ़ाई ना ठीक अछि। तमर अंकिता भी पढ़ाई नथले हां तो एमन तम पांच जन को पचार दो ठीक अछि। मते को हबे बुक क्लोज कर दियो तम माने पढ़ो बा न पढ़ो खाली सुनि दियो क्वेश्चन जाक कथा होतले मते को हबे शर्मिला कला मानिकरे कवितार कवि किए? କଳା ମାଇକାରେ କବିତାର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। गुड को मनीषा को कला मानिकरे कविताटी कविଙ୍କର କେଉଁ ପୁସ୍ତକରୁ ଅଣାଯାଇଛି? ବିଦଗ୍ଧ ଚିନ୍ତାମଣି କେଉଁ ଛାନ୍ଦ? ସତସାହି ବର୍ତ୍ତମାନ को ରୁଦ୍ର ମାତା ଯଶୋଦା କାହିଁକି ଚିନ୍ତିତ ହୋଇ ପଡିଛନ୍ତି? ଚିନ୍ତିତ ହୋଇ ପଡୁଛନ୍ତି କାରଣ କୃଷ୍ଣ ବଣକୁ ଯାଇଛନ୍ତି କିନ୍ତୁ ରାତି ହେଲାଣି ସନ୍ଧ୍ୟା ହେଲାଣି ଏବଂ ସେ ଘରକୁ ଫେରି ନାହାନ୍ତି। ତାଙ୍କ ସହିତ କଣ ଅନିଷ୍ଟ ହେଇଯିବ ଏହା ଭାବି ମାତା ଯଶୋଦା ଚିନ୍ତା କରୁଛନ୍ତି। ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? ଆୟୁଷ ପ୍ରଥମ ଗୋଟିକା ସର ଶ୍ରୀକୃଷ୍ଣଙ୍କୁ ରୁଚୁ ନଥିଲା। ଯଶୋଦା ନିଜକୁ ଡଙ୍କୁନି ବୋଲି କାହିଁକି କହିଛନ୍ତି? ଗୌତମ ଯଶୋଦା ନିଜକୁ ଡଙ୍କୁନି ବୋଲି କହିଛନ୍ତି କାରଣ ଶ୍ରୀକୃଷ୍ଣ ସେଇଦିନ ଯିବା ବେଳେ ଆସିବାରେ ବିଳମ୍ବ ହୋଇଥିବାରୁ ସନ୍ଧ୍ୟା ହୋଇଯାଇଥିଲା ଓ ସନ୍ଧ୍ୟା ହେଲେ ନିଶାଚର ମାତିବାର ଶବ୍ଦ ଶୁଭୁଥିବାରୁ ମାତା ଯଶୋଦା ନିଜକୁ କାହିଁକି ସେ ନିଜ ସନ୍ତାନକୁ ବଣକୁ ଛାଡିଲେ? ଠିକ ଅଛି। ଶ୍ରୀକୃଷ୍ଣଙ୍କୁ କଳା ମାନିକରେ କହିବାର ତାତ୍ପର୍ଯ୍ୟ କଣ? ମନୀଷା ମାଣିକ ହେଉଛି ଏକ ମୂଲ୍ୟବାନ ପଦାର୍ଥ ଏବଂ ଶ୍ରୀକୃଷ୍ଣଙ୍କ ରଙ୍ଗ କଳା। ମାତା ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ ମାଣିକ ସ୍ୱରୂପ ଥିଲେ। ମାଣିକ ଯେପରି ଗୋଟେ ମୂଲ୍ୟବାନ ପଦାର୍ଥ ଶ୍ରୀକୃଷ୍ଣ ମା ଯଶୋଦାଙ୍କ ପାଇଁ ଗୋଟେ ମୂଲ୍ୟବାନ ସନ୍ତାନ ଥିଲେ, ଏକମାତ୍ର ସନ୍ତାନ। ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି? ଆୟୁଷ ଅନ୍ଧାରକୁ ଡରିବା, ଅଧମ ଗୋଟିକା ସର ନ ରୁଚିବା, ମାତା ଯଶୋଦା ଟେକି ହେଲେ କୋଳି ହେବା, କୋଳି ହେଲେ କୋଳି ହୋଇଥାଉ। ଆଉ କଣ ହେଲାନି ଏଇଟା ରୁଦ୍ର କୁହ। ଶ୍ରୀକୃଷ୍ଣଙ୍କ କୋଳି କହିଲେ ଗୋଳି ହୋଇଯିବା, ଅଧମ ଗୋଟିକା ସର ଇତ୍ୟାଦି ସୁସ୍ୱାଦୁ ଖାଦ୍ୟ ନ ଖାଇବା, ଅନ୍ଧାରକୁ ଦେଖି ଡରିବା ଇତ୍ୟାଦି କାର୍ଯ୍ୟ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଆଉ ଟିକେ ଭଲସେ କିଏ କହିପାରିବ? ଶର୍ମିଳା କୁହ। ଶ୍ରୀକୃଷ୍ଣ ଅନ୍ଧାରକୁ ଡରିବା, ନାଚି ନାଚି ଲାଞ୍ଚ ମାଗିବା, ମାତା ଯଶୋଦା କୋଳି ଧରିଲେ ଗୋଳି ହୋଇଯିବା, ଅଧମ ଗୋଟିକା ସର ଆଦି ସୁସ୍ୱାଦୁ ଖାଦ୍ୟ ନ ଖାଇବା ଇତ୍ୟାଦି କାର୍ଯ୍ୟ ମନେ ପକାଇ ମାତା ଯଶୋଦା ମନେ ପକାଉଛନ୍ତି। ତାପରେ ଆଉ ଗୋଟେ କୁହ, ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ଗୌତମ
କୁହ ଶ୍ରୀକୃଷ୍ଣ କିପରି ମାତା ଯଶୋଦାଙ୍କର ସୁଖର କାରଣ ଥିଲେ? ପାଠ ପଢିକି ଆସିଛ? ଘୋଷିବ କଣ? ପାଠକୁ ଘୋଷା ଯାଇକି ତମର କିଛି ମନ ନାହିଁ ପଢା ହବାର? ମାମାଙ୍କୁ ଭିଡିଓ ତ ହବ। ଠିଆ ହବ ପଢିକି ଆସିଲ କଣ ପାଇଁ? ଠିଆ ହବ କୁହ। ମାତା ଯଶୋଦା ଶ୍ରୀକୃଷ୍ଣ ମାତା ଯଶୋଦାଙ୍କ એકમાત્ર ସନ୍ତାନ ଥିଲେ ଓ ମାତା ଯଶୋଦାଙ୍କୁ ଯେତେବେଳେ ଶ୍ରୀକୃଷ୍ଣ ମିଳିଲେ ତା ପରଠୁ ସେ ନିଜ ସବୁ ଦୁଃଖ କଷ୍ଟ ଇତ୍ୟାଦି ଭୁଲି ଯାଇଥିଲେ ଏବଂ ଏହିପରି ଶ୍ରୀକୃଷ୍ଣ ମାତା ଯଶୋଦାଙ୍କ ସବୁ ସୁଖର କାରଣ। ବୃଦ୍ଧ କାଳେ ସେ ତାଙ୍କର ଏକମାତ୍ର ନନ୍ଦନ ଥିଲେ, ସନ୍ତାନ ଥିଲେ। ଏଇଟା ବି କହିବ। ଠିକ ଅଛି, ବର୍ତ୍ତମାନ ଆମେ ରାମାୟଣ କଥା ପଢିବା ହେଲା। ମାର୍କକୁ ଦେଖିକି ଆନ୍ସର ସବୁବେଳେ ଲେଖିବ। ଯଦି 2 ମାର୍କ 3 ମାର୍କ ଅଛି ତାହେଲେ ଅଧିକ କରିକି ବର୍ଣ୍ଣନା କରିକି ଲେଖିବ। ଯଦି ଅଳ୍ପ ଅଛି ତାହେଲେ ସର୍ଟ କରିକି ଲେଖିବ। ଦେଖ ରାମାୟଣ କଥା ବର୍ତ୍ତମାନ ପଢ ଲେଖକ ପରିଚୟ। ଏଟା ପ୍ରବନ୍ଧଟା, ଲେଖକ ହଉଛନ୍ତି ମଧୁସୂଦନ ରାଓ। ଲେଖକ ପରିଚୟ ପଢା ଆରମ୍ଭ କର ଅଙ୍କିତା। ପଢ ତମେ ପଢ। କବି ମଧୁସୂଦନ ରାଓ ଓଡ଼ିଶାର ସାହିତ୍ୟ ଆଧୁନିକ ଯୁଗର ଆଦିକାଳର ଜଣେ ପ୍ରମୁଖ ସ୍ରଷ୍ଟା। ଭାରତର ଆଧୁନିକ ଦର୍ଶନ ବୈଦିକ ଚିନ୍ତାଧାରା ଓ ଆଦର୍ଶର ପୁନଃ ପ୍ରତିଷ୍ଠା ପାଇଁ ବହୁ ପ୍ରବନ୍ଧ ଓ କବିତା ରଚନା କରି ସେ ଆମ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। କବିତାବଳୀ, ବସନ୍ତ ଗାଥା, ସାହିତ୍ୟ କୁସୁମ ଏବଂ ସାହିତ୍ୟ ପ୍ରସଙ୍ଗ ଇତ୍ୟାଦି ଲେଖକଙ୍କ ଜନପ୍ରିୟ ପୁସ୍ତକ। ତାଙ୍କ ରଚିତ ବନ୍ୟବୋଧ ସହ ପ୍ରତ୍ୟେକ ଓଡ଼ିଆ ସୁପରିଚିତ। ଏହି ଲେଖାରେ ସମଗ୍ର ରାମାୟଣ କଥାକୁ ଓଡିଆ ଟିକେ ପଢା ପ୍ରାକ୍ଟିସ କର। ଓଡିଆ ତମର ସବୁ ସବଜେକ୍ଟ ଇଂଲିଶ ରହୁଛି, କିନ୍ତୁ ଓଡିଆଟା ଟିକେ ଭଲସେ ପଢା ପ୍ରାକ୍ଟିସ କର। କାଇଁ ମନୀଷା ପଢିଲେ ଦେଖିବା ହେଇପାରେ ଆଗେ। ଭକ୍ତକବି ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ଆଦ୍ୟକାଳର ଜଣେ ପ୍ରମୁଖ ସ୍ରଷ୍ଟା। ଭାରତୀୟ ଆଧ୍ୟାତ୍ମିକ ଦର୍ଶନ, ବୈଦିକ ଚିନ୍ତାଧାରା ଓ ଆଦର୍ଶର ପୁନଃ ପ୍ରତିଷ୍ଠା ପାଇଁ ବହୁ ପ୍ରବନ୍ଧ ଓ କବିତା ରଚନା କରି ସେ ଆମ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। କବିତାବଳୀ, ବସନ୍ତ ଗାଥା, ସାହିତ୍ୟ କୁସୁମ ଏବଂ
ସାହିତ୍ୟ ପ୍ରସଙ୍ଗ ଇତ୍ୟାଦି ଲେଖକଙ୍କର ଜନପ୍ରିୟ ପୁସ୍ତକ। ତାଙ୍କ ରଚିତ ବର୍ଣ୍ଣବୋଧ ସହିତ ପ୍ରତ୍ୟେକ ଓଡ଼ିଆ ସୁପରିଚିତ। ଏହି ଲେଖାରେ ସମଗ୍ର ରାମାୟଣର କଥା ଖୁବ୍ ସଂକ୍ଷେପରେ ବର୍ଣ୍ଣିତ ହୋଇଛି। ଦେଖ, ଯିଏ ହଉଛନ୍ତି ଭକ୍ତ କବି ମଧୁସୂଦନ ରାଓ, ଯିଏ ହଉଛନ୍ତି ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ। ଦେଖ, ଓଡ଼ିଆ ସାହିତ୍ୟରେ ଆମର କେତେ ପ୍ରକାର ଯୁଗ ଅଛି ହେଲା। ରୀତି ଯୁଗ ଅଛି। ରୀତି ଯୁଗ ହେଲେ ତମେ ପଢିଥିଲ କେବେ? କୋଉଟା ପଢିଥିଲ? କଳାମାଣିକର କବିତାରେ ପଢିଥିଲ। ସମସ୍ତେ ହଉଛନ୍ତି କଣ ରୀତି ଯୁଗର କବି। ତେଣୁ ମଧୁସୂଦନ ରାଓ ହଉଛନ୍ତି ଆଧୁନିକ ଯୁଗର କବି ହେଲା। ବହୁତ ସାରା ଲେଖକ ତ ବହୁତ ସାରା ଅଛନ୍ତି ଯେ ତମର କଣ ହଉଛନ୍ତି ଯୋଉମାନେ କି ସାହିତ୍ୟକୁ ଆମର ଓଡ଼ିଆ ସାହିତ୍ୟକୁ ଆମର ବିଭକ୍ତ କରାଯାଇଛି। କଣ ଯେମିତି ତମର ହିଷ୍ଟ୍ରି କେମିତି ଡିଭାଇଡ କରାଯାଇଛି, ଆନସିଏଣ୍ଟ ହିଷ୍ଟ୍ରି, ମେଡିଭାଲ ହିଷ୍ଟ୍ରି, ମଡର୍ନ ହିଷ୍ଟ୍ରି, 3 ପ୍ରକାର ବିଭକ୍ତ କରାଯାଇଛି। ଏକ୍ଜାକ୍ଟଲି ସେ ୱେରେ ତମର କଣ ହେଇଛି, ସାହିତ୍ୟକୁ ମଧ୍ୟ ଆମର ବିଭିନ୍ନ ଯୁଗରେ ବିଭକ୍ତ କରାଯାଇଛି। ଯୋଉଟାକି ବୋଧହୁଏ ତମେ 10ମ ଶ୍ରେଣୀ ପଢିଲା ବେଳକୁ ଓଡ଼ିଆ ସାହିତ୍ୟ କଣ, ଓଡ଼ିଆ ସାହିତ୍ୟର କେତେ ଯୁଗ ଅଛି କଣ ପଢିପାରିବ। କିନ୍ତୁ ବର୍ତ୍ତମାନ ମୁଁ ଖାଲି କହିବାକୁ ଚାହୁଁଛି ଇଏ ହଉଛନ୍ତି କଣ ଆଧୁନିକ ଯୁଗ ହେଲା। ଓଡ଼ିଆ ସାହିତ୍ୟରେ ବି ଯୁଗ ଅଛି। ତ ଆଧୁନିକ ଯୁଗର କବି ହଉଛନ୍ତି ମଧୁସୂଦନ ରାଓ। ସିଏ ଆଦ୍ୟ କାଳର ଜଣେ ପ୍ରମୁଖ ସ୍ରଷ୍ଟା। ଯେତେବେଳେ ଆରମ୍ଭ ହୋଇଥିଲା ଆଧୁନିକ ଯୁଗ, ସେତେବେଳେ ପ୍ରମୁଖ ସ୍ରଷ୍ଟା, ପ୍ରମୁଖ ମାନେ କଣ ମୁଖ୍ୟ, ସ୍ରଷ୍ଟା ମାନେ ସୃଷ୍ଟିକାରୀ ଅର୍ଥ, ଯିଏ ଭଲ କବିତା, ପ୍ରବନ୍ଧ, ଗଳ୍ପ ଏସବୁ ରଚନା କରିଛନ୍ତି, ସୃଷ୍ଟି କରିଛନ୍ତି ତାଙ୍କ ଲେଖନୀ ମାଧ୍ୟମରେ, ତାକୁ ଆମେ କହିବା କଣ ସ୍ରଷ୍ଟା। ବୁଝିଲେ? ଭାରତୀୟ ଆଧ୍ୟାତ୍ମିକ ଦର୍ଶନ। ଆଧ୍ୟାତ୍ମିକ ମାନେ କଣ ବୁଝୁଛ ନା ନାଇଁ? ଆଧ୍ୟାତ୍ମିକ ମାନେ କଣ ତମେ ବୁଝୁଛ ନା? ବିଚିତ୍ର ବିଚିତ୍ର ବୋଲି ବୁଝୁଛ। ଆଧ୍ୟାତ୍ମିକ ମାନେ କଣ? ସମ୍ମାନ, ଟେକ୍ନୋଲୋଜି। ବହୁତ ଭଲ ଭଲ ଆଇଡିଆ ସବୁ ବାହାରୁଛି। ତ ଆଧ୍ୟାତ୍ମିକ ମାନେ କଣ? ହଁ, ଭଗବାନଙ୍କୁ ଆଧ୍ୟାତ୍ମିକ ହଉଛି ଈଶ୍ୱରଙ୍କ ପ୍ରତି ତମର ଗୋଟେ ଆସ୍ଥା ରହିବ। ଯୋଉ ଆସ୍ଥା ମାନେ ବିଶ୍ୱାସ ରହୁଛି ଯେ ଭଗବାନ ଅଛନ୍ତି। ହଁ, ଭଗବାନ ଅଛନ୍ତି ଏବଂ ଭଗବାନଙ୍କୁ ପାଇବା ପାଇଁ ଭଗବାନ ଖୁସି ହେବେ। ନା ଆମେ କଣ କଲେ ଆମେ ଗୋଟେ ମାନେ କଣ ହଉଛି, ଗୋଟେ ପିଲା ଯଦି ତମକୁ ବାଡେଇ ମାନେ ଯଦି ପ୍ରହାର କରୁଛି, ତମେ କଣ କରୁଛ? ତମେ ତାକୁ ବାଡଉନ। କାହିଁକି? ତମେ ଭାବୁଛ ଯେ କଣ ନାଇଁ ନାଇଁ ଏମିତି କଲେ ଭଗବାନ ରାଗିଯିବେ। ନହେଲେ ହଉ ତମେ ବୋଧେ ତାର ଓଲଟା କରୁଛ ନାଇଁ କି? ଏ ପିଲା ବାଡେଇଲେ ତମେ ବାଡେଇ ଦଉଛ, ଗୋଟେ ବାଡେଇଲେ ତମେ 2ଟା ବାଡେଇ ଦଉଛ। ବଢିଆ ପିଲା ଆଉ। ସେମିତି କରୁନ। ଶୁଣ, ସେମିତି ନୁହଁ। କଥା ହଉଛି କଣ, ଆଧ୍ୟାତ୍ମିକ ମାନେ ହଉଛି ତମେ ଈଶ୍ୱରଙ୍କ ପ୍ରତି ଆସ୍ଥା ମାନେ ବିଶ୍ୱାସ ତମେ ଜାଗ୍ରତ କରିବା। ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଆମେ ରଖିବା ଯେ ଯୋଉଟା ଆମେ ଈଶ୍ୱରଙ୍କୁ ମାନିବା, ଈଶ୍ୱର ଅଛନ୍ତି ବୋଲି। ଆମେ ଏମିତି କିଛି କାମ କରିବାନି ଯୋଉଟା କି ଖରାପ କାମ ହବ, ଯୋଉଟା କି ସମଗ୍ର ସଂସାର ପାଇଁ ଆମ ପାଇଁ ଖରାପ ହବ ସେଇ କାମଟା ହେଲା। ଯେମିତି କଣ ହଉଛି, ଯଦି ତମକୁ କୁହା ହଉଛି ତମକୁ ଗୋଟେ କାମଟେ କରିବା ପାଇଁ, ତମକୁ କୁହାଯାଇଥିବ ସ୍କୁଲରେ ହୋମୱାର୍କ କରିବା ପାଇଁ, ତମେ ସେଠି କୁହାହଉଛି କଣ ନାଇଁ ମୁଁ ଲେଖିକି ପଳେଇବି। ନହେଲେ କଣ ହବ, ଟିଚର ଲାଗିବେ। ଆଉ ତା ଯଦି ତମେ ନ ଲେଖିକି ଯାଇଥିବ, ତମକୁ ବହୁତ ସାରା ବାହାନା କରିବାକୁ ପଡିବ। ଗୋଟେ ମିଛକୁ ଲୁଚେଇବା ପାଇଁ ଯାଇକି ତମେ କଣ କରିବ, 4-5ଟା ମିଛ କହିବ। ନାଇଁ ମୁଁ ଲେଖିଦେଇଛି, ଖାତା ଆଣିନି। ଆଜି ଭୁଲି ଯାଇଛି, ଖାତା ଆଣିନି। ମୁଁ ଲେଖିଥିଲି ଯେ ଖାତାଟା ମୋ ସାଙ୍ଗଟା ନେଇଯାଇଛି। ଏମିତି ବହୁତ ସାରା କଣ କରିବ, ବାହାନା ତମେ ମାନେ ସୃଷ୍ଟି କରିବ ଗୋଟେ ମିଛକୁ ଲୁଚେଇବା। ସତରେ ଏମିତି ହେଇଯାଉଛି, କିନ୍ତୁ ସେଟା ହଉଛି ତମର କଣ ଅବହେଳା। ବୁଝିପାରୁଛ ନା ନାଇଁ? ତମର ଏଠି ମୁଁ କହିବାର ଅର୍ଥ ହଉଛି ଯେ ଆମେ ଏମିତି କିଛି କାମ କରିବାନି ଯୋଉଟା କି କାହା ପାଇଁ ବି ଅନିଷ୍ଟ ହବ। ମିଛ କହିବାଟା ଜାଣିବା କଥା, ମିଛ କହିବା ମହାପାପ। ଆମେ ଜାଣିଛେ ଏଇ ଜିନିଷଟା, ତେଣୁକରି ଆମେ ମିଛ କେବେ କହିବା ନାହିଁ ହେଲା। ସବୁବେଳେ ମନେକୁ ଯୋଉ କାମ ଦିଆଯାଉଛି ସେଟା ତମେ ଫୁଲଫିଲ କରିଦଉଥିବ, ଟାର୍ଗେଟଟା ଫିକ୍ସ କରିଦଉଥିବ, ସେ ଅନୁସାରେ ଲେଖା ଲେଖି କରିକି ଆଣିଦଉଥିବ। ଯେମିତି କୋଉଠି ବି ମିଛ କହିବାକୁ ପଡେ। ଆଉ ତ ତମେ ଯଦି କୋଉ ସାଙ୍ଗକୁ ତମକୁ ଗୋଟେ ବାଡେଇ ଦେଲା ବୋଲି କହିଲେ, ତମେ ତାକୁ ସେଠି ବୁଝେଇବ, ନାଇଁ କି ତମେ ତାକୁ 4-5 ଗୋଟେ ବାଡେଇଲେ 2ଟା ବାଡେଇ ଦଉଛ। ବାଡେଇଲେ ତମେ ଫାଷ୍ଟ ପଚାରିବ, ନହେଲେ ତା ଗୋଟେ ଦିନ ପରେ ନହେଲେ ପଚାରିବ କଣ ପାଇଁ ମତେ ତୁ ବାଡେଇଲୁ।
ହେଲା ପଚାରିବ ସଡନ ସେ ରାଗିଥିବ ତମେ ରାଗିଥିବ ବୋଲି ଆହୁରି ଜୋର ଜୋରେ ଚୁଟି କେଟା କେଟି ପୁରା ମହାଭାରତ ରାମାୟଣ ନାଇଁ ମହାଭାରତ ହେଇଛି ସେମିତି କେବେ କରିବନି। ତ ଆଧ୍ୟାତ୍ମିକ ମାନେ ଶୁଣ ଆଧ୍ୟାତ୍ମିକ ମାନେ ହଉଛି ଈଶ୍ୱରଙ୍କ ପ୍ରତି ଆମେ ଆସ୍ଥା ରଖିବା ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଆମର ରହିବା ସେ ହଉଛି କଣ ଆଧ୍ୟାତ୍ମ। ଆଧ୍ୟାତ୍ମିକତା ମାନେ ହଉଛି ସେ ପ୍ରତି ବିଶ୍ୱାସ ଟାକୁ ଆମେ ଆହୁରି ଅଧିକ ଆମେ ଯେମିତି କଣ ହଉଛି କୋଉମାନେ ମସଜିଦ୍ ଯାଆନ୍ତି କୋଉମାନେ ମନ୍ଦିର ଯାଆନ୍ତି କାହିଁକି ସେ ଈଶ୍ୱରଙ୍କ ଦର୍ଶନ ପାଇଁ ହେଲା। ଈଶ୍ୱର ପ୍ରକୃତିରେ ସବୁ ସ୍ଥାନରେ ଅଛନ୍ତି ସବୁ ଜାଗାରେ ତମେ ଦେଖିବ କୁକୁରରେ ଈଶ୍ୱର ଅଛନ୍ତି ମାଙ୍କଡରେ ବି ଈଶ୍ୱର ଅଛନ୍ତି ଛୋଟ କୁକୁରରେ ବି ଈଶ୍ୱର ଅଛନ୍ତି ସବୁଠି ଈଶ୍ୱରଙ୍କ ସତ୍ତା ବିଦ୍ୟମାନ। ଏଇ ବିଶ୍ୱାସ ଟା କରିବା ହଉଛି ଆମର ହଉଛି ଆଧ୍ୟାତ୍ମିକ। ଆମେ ଗୋଟେ ଜୀବକୁ ବାଡେଇ ଦଉଛୁ କି ମନେକର କଣ ହଉଛି ଗୋଟେ ଗାଈ ବୋଲି କହିଲେ ଆମେ ତାକୁ ଓଡେଇ ଦଉଛୁ ନାଇଁ କି ଆମେ ତାକୁ ବାଡେଇ ଦଉଛୁ କାହିଁକି ଆମେ ବାଡଉନି ବା କାହାକୁ ଆଘାତ କାହିଁକି ଦଉନି ଯେ ନାଇଁ ତା ଭିତରେ ବି ଆମର ଈଶ୍ୱର ଅଛି ଈଶ୍ୱର ଅଛନ୍ତି ତାକୁ ଯଦି ଆମେ କଷ୍ଟ ଦେବା ତାହେଲେ ଈଶ୍ୱରଙ୍କ ପ୍ରତି କଷ୍ଟ ହବ। ତ ସେ ହଉଛି ତମର କଣ ଆଧ୍ୟାତ୍ମିକତା ଇଏ ହଉଛି ଆଧ୍ୟାତ୍ମିକ। ସେତେବେଳେ କେତେବେଳେ ହବ ଯେତେବେଳେ ତମ ପୁରା ପୁରି ଈଶ୍ୱରଙ୍କ ପ୍ରତି ବହୁତ ଅଧିକରୁ ଅଧିକ ତମେ କଣ କରିପାରିବ ବିଶ୍ୱାସ ରଖିବ ଈଶ୍ୱରଙ୍କ ଉପରେ ସେତେବେଳେ ତମର ଆଧ୍ୟାତ୍ମିକ ଦର୍ଶନ ଆଧ୍ୟାତ୍ମିକତା ଆଉ ଅଧିକରୁ ଅଧିକ ଉନ୍ନତି ହବ। ତମର ଏଇ ଚାପ୍ଟରଟାରେ ଯୋଉ ତମର ଏବେ ରାମାୟଣ କଥା କାହିଁକି କୁହାଗଲା ରାମାୟଣ ତ ସମସ୍ତେ ଜାଣିଛନ୍ତି କିନ୍ତୁ ରାମାୟଣ ପଢିବାର ତାତ୍ପର୍ଯ୍ୟ କଣ ଯେ ତମେ ଈଶ୍ୱରଙ୍କ ପ୍ରତି ଆହୁରି ଅଧିକରୁ ଅଧିକ ବିଶ୍ୱାସ ଆସିବ ଅଧିକ ଭକ୍ତି ଆସିବ ତେଣୁକରି ଆମେ ଗୋଟେ ଜିନିଷଟା ଆମର ଅଛନ୍ତି ରାମ କୃଷ୍ଣ ସେ ସମସ୍ତଙ୍କ ବିଷୟରେ ଆମେ ପଢିପାରିବା ଜାଣିପାରିବା ତାଙ୍କ ବିଷୟରେ ସେଇଥିପାଇଁ ତମର ଏଇ ଚାପ୍ଟର ଟାକୁ ଏଇ ବହିରେ ରଖାହେଲା ନହେଲେ କାହିଁ ରଖା ହେଇଥାନ୍ତା ବୁଝିପାରିଲ। ଭାରତୀୟ ଆଧ୍ୟାତ୍ମିକ ଦର୍ଶନ ବୈଦିକ ଚିନ୍ତାଧାରା ବୈଦିକ ମାନେ ହଉଛି ବେଦ ବେଦ ହଉଛି ବେଦର ଯୋଉ ଚିନ୍ତାଧାରା ଅଛି ବେଦର ଯୋଉ ନିୟମାବଳୀ ଅଛି ମାନେ ତାର ଗୋଟେ ଯାହା ସବୁ ତାର ରୁଟିନ ଥାଏ ବେଦ ଅନୁସାରେ ଏଇ କାମଟା କରିବା ଉଚିତ ଏଇ କାମ କରିବା ଏ ସବୁ ଜିନିଷ ଯାକ ସବୁ ବୈଦରେ ଆମର ଅଲରେଡି କଣ ହେଇଛି ବେଦରେ ସବୁ ଲିଖିତ ଆକାରରେ ଅଛି। ମତେ କି କହିପାରିବ ବେଦ ଆମର କେତେ ପ୍ରକାର କଣ କଣ ଆଉ ଗୋଟେ ବେଦ ଛାଡିଦେଲ ଋକ୍ ବେଦ ସାମବେଦ ଯଜୁର୍ବେଦ ଅଥର୍ବ ସାମବେଦ ଛାଡି ଦଉଛୁ ହେଲା ଋକ୍ ତାପରେ ସାମ ତାପରେ ଯଜୁର ତାପରେ ଅଥର୍ବ। ତ ବୈଦିକ ଚିନ୍ତାଧାରା ଓ ଆଦର୍ଶର ପୁନଃ ପ୍ରତିଷ୍ଠା ପାଇଁ ଆଦର୍ଶ ମାନେ ଆଦର୍ଶର ପୁନଃ ପ୍ରତିଷ୍ଠା ମାନେ ବୈଦିକର କଣ ଚିନ୍ତାଧାରା ସବୁ ଥିଲା କେମିତି ଆଦର୍ଶ ହେଇପାରିବ ମାନେ ଆଗ କଣ କରୁଥିଲେ ଯେ କେହି କାହାକୁ ଅନିଷ୍ଟ କରୁନଥିଲେ ପରସ୍ପର ମାନେ ସମସ୍ତଙ୍କର ମିତ୍ରତା ଉପରେ ରହିକି କଥା ମାନେ କଣ ହଉଛି ଗାଁ ମାନଙ୍କରେ ବା ସହର ମାନଙ୍କରେ ପରସ୍ପର ମିତ୍ରତା ରଖୁଥିଲେ ଏକାଠି ହେଇକି ସବୁ କାମ କରୁଥିଲେ ହେଲା। ସେଇ ଆଦର୍ଶ ଏବେ ଯେମିତି ଆମେ ହଉଛନ୍ତି କଣ ଆମେ ଶ୍ରୀରାମଙ୍କୁ ଆମେ ଆଦର୍ଶ ବୋଲି ଭାବୁଛେ ଶ୍ରୀରାମ ଯେମିତି ଭଲ କାମ କରିଥିଲେ କେବେ ବି ମିଛ କହୁନଥିଲେ ମାନେ କେତେ କଷ୍ଟ ସିଏ ସହିଲେ ତାଙ୍କୁ ଆମେ ଆଦର୍ଶ ବୋଲି କହୁଛେ ନହେଲେ ହନୁମାନଙ୍କୁ ମଧ୍ୟ ତମେ କଣ କରୁଛନ୍ତି ବହୁତ ପିଲାମାନେ ହନୁମାନ ଗଣେଶ ଏମାନଙ୍କୁ କଣ ନିଜର ଆଦର୍ଶ ବୋଲି ଭାବୁଛନ୍ତି କାହିଁକି ତାଙ୍କେ ଯୋଉ କାମଟା କରିଥିଲେ ଆମେ ସେଇ କାମ ଗୁଡିକୁ ନିଜ ଜୀବନରେ ଅନୁସରଣ କରିବା। ତ ଏଇ ଆଦର୍ଶର ପୁନଃ ପ୍ରତିଷ୍ଠା ପାଇଁ ସେ ବହୁତ କବିତା ପ୍ରବନ୍ଧ ଏସବୁ ରଚନା କରିଛନ୍ତି ତାଙ୍କର ମୁଖ୍ୟ ଲକ୍ଷ୍ୟ କଣ ସମସ୍ତେ ତ ଜାଣିଛନ୍ତି ବେଦ ଅଛି ବେଦରେ ସବୁ ରଚନା ଅଛି ଲେଖା ଅଛି ବେଦ ପଢିଲେ ତମେ ଜାଣିପାରିବ କିନ୍ତୁ ତାଙ୍କେ ମଧୁସୂଦନ ରାଓ ପ୍ରମୁଖ ଭାବରେ ଏଇ ସବୁ ରଚନା ଗୁଡିକ କରିବାର କାରଣ ହଉଛି ଯୋଉ ମୂଲ୍ୟବୋଧ ଅଛି ବେଦର କଣ ଚିନ୍ତାଧାରା ବେଦର କଣ ଆଦର୍ଶ କେମିତି ଜଣେ ଗୋଟେ ଆଧ୍ୟାତ୍ମିକତା ପ୍ରତି ଆଧ୍ୟାତ୍ମିକ ମନୋଭାବ ଜଣଙ୍କ ମନରେ ସୃଷ୍ଟି ହବ କେମିତି ସେ ଈଶ୍ୱରଙ୍କ ପ୍ରତି ଆସ୍ଥା ଆଣିବ ଈଶ୍ୱରଙ୍କ ପ୍ରତି ଭକ୍ତି କରିବ ଏଇ ସବୁ ଜିନିଷକୁ ସେ ନିଜର କବିତା ଆଉ ପ୍ରବନ୍ଧ ମାଧ୍ୟମରେ ପ୍ରତିଫଳିତ କରୁଛନ୍ତି ରଚନା ମାଧ୍ୟମରେ ଯିଏ ବି ତାଙ୍କର କବିତା ପ୍ରବନ୍ଧ ସବୁ ପଢିବ ସେଥିରେ ତାଙ୍କୁ ଆଧ୍ୟାତ୍ମିକତା ବେଦର ଶାସ୍ତ୍ର ଦର୍ଶନ କଣ କେମିତି ନିୟମାବଳୀ ମାନିବା ଦରକାର ଜଣେ ମନୁଷ୍ୟକୁ ସବୁକୁ ସେ ନିଜର ପ୍ରବନ୍ଧ ଓ କବିତା ମାଧ୍ୟମରେ କରିଛନ୍ତି।
ଫାର୍ଷ୍ଟ 3 ଲାଇନରେ କାହାର ଡାଉଟ୍ ଅଛି କୁହ ମତେ କୁହ। ଅଛି କି ଡାଉଟ୍? ଆଧୁନିକ ଯୁଗ ଯେତେବେଳେ କୁହାହେଲା ଆଧୁନିକ ଯୁଗକୁ ମଧ୍ୟ ଷ୍ଟାର୍ଟିଂ ଷ୍ଟେଜ ମାନେ ତମେ ଥାଉଛି କଣ ଆଧୁନିକ ଯୁଗକୁ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତ ଷ୍ଟାର୍ଟିଂ ଫେଜ ମାନେ ଆଦ୍ୟ କାଳରେ ମାନେ ଷ୍ଟାର୍ଟିଂ ଆଧୁନିକ ଯୁଗ ଷ୍ଟାର୍ଟ ହେଇଥିଲା ସେତେବେଳେ ଆଦ୍ୟ ମାନେ ଆରମ୍ଭ ଯେତେବେଳେ ଷ୍ଟାର୍ଟ ହେଇଥିଲା ଆଧୁନିକ ଯୁଗ କଣ ନଗରୀ କୋଉଠି ଅଛି ପଢା ହେଇନି ସେଟା ପଢେଇଲା ଆଡକୁ ମୁଁ ବୁଝେଇବି ହେଲା। ବର୍ତ୍ତମାନ ମୁଁ ପଚାରୁଛି ତମକୁ ଯୋଉ 3 ଲାଇନ ବୁଝେଇଲି ଗୋଟେ ଗୋଟେ ଲାଇନ ତ ଏଥର ବୁଝିଲା ନା ଆଧ୍ୟାତ୍ମିକତା ମାନେ କଣ ଟେକ୍ନୋଲୋଜି ଆଇଡିଆ ଏସବୁ ନୁହଁ। ଆଧ୍ୟାତ୍ମିକତା ମାନେ ହଉଛି ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଈଶ୍ୱରଙ୍କ ପ୍ରତି ଆସ୍ଥା ଈଶ୍ୱରଙ୍କ ପ୍ରତି ଭକ୍ତି। ଆଉ କଣ ଡାଉଟ୍ ଅଛି? ବେଦ କେତେ ପ୍ରକାର ବୋଲି କହିଲି? କଣ? କବିତାବଳୀ ବସନ୍ତ ଗାଥା ସାହିତ୍ୟ କୁସୁମ ସାହିତ୍ୟ ରସ ଏସବୁ ତାଙ୍କର ରଚନା ପୁସ୍ତକ ହେଲା ମନେ ରହିଲା। ଚାଲାଡୁ କହିବି ମନେ ତାଙ୍କ ରଚିତ ବର୍ଣ୍ଣବୋଧ ତମେ ଯେତେବେଳେ ଛୋଟ ପିଲାମାନେ ସବୁବେଳେ ଅ ଆ ଯେତେବେଳେ ସବୁ ଶିଖିବ ଘରେ ଗୋଟେ ବହିଟେ ଆଣିକି ଶିଖେଇବେ ଯୋଉଟା ହଉଛି ପ୍ରଥମ ବହି। ତାହେଲେ ତ ଆମେ କହିପାରିବା ଯେ ଯେତେବେଳେ ତମେ ମାନେ ପିଲା ଯଦି ପାଠ ପଢିବା ଆରମ୍ଭ କଲ ତାହେଲେ ମଧୁସୂଦନ ଆମର ବହି ପାଠ ପଢା ଆରମ୍ଭ କରିବ ହେଲା। ହଁ ସେଇ ଚାଟଶାଳୀ ସବୁ ବର୍ଣ୍ଣବୋଧ ଅ ଆ और ଦେଖିକି ଗୋଟେ ଚିତ୍ରଟେ ରଖିକି କରାହେଇଛି ଛୋଟ ପିଲାମାନେ ଯୋଉଟା ପଢୁଥିବ ତମମାନେ ବି ପଢିଛ ପିଲାବେଳେ ସେ ହଉଛି ବର୍ଣ୍ଣବୋଧ ସିଏ ପ୍ରତ୍ୟେକ ଓଡିଆ ସୁପରିଚିତ। ଏହି ଲେଖାରେ ସମଗ୍ର ରାମାୟଣର କଥା ଖୁବ ସଂକ୍ଷେପରେ ବର୍ଣ୍ଣିତ ହୋଇଛି। ଆମେ ବର୍ତ୍ତମାନ ରାମାୟଣ ମାନେ ତ ଏତେ ମୋଟା ବହି ମାନେ ବହୁତ ବଡ ଗ୍ରନ୍ଥ କିନ୍ତୁ ରାମାୟଣର କିଛି କିଛି ଅଂଶ ଆମେ ଏଇଠି ବର୍ଣ୍ଣନା କରୁଛୁ। ସଂକ୍ଷେପ ମାନେ ଇଂଲିଶ ସଂକ୍ଷେପରେ ମାନେ ଅତି ସଂକ୍ଷେପରେ ମାନେ ବହୁତ ସର୍ଟରେ ଅଳ୍ପରେ ବହୁତ ଅଳ୍ପ ଯୋଉଟା କରୁଛନ୍ତି ସବୁଠି ବୁଝିଲା। ଏଇ ପାରାଗ୍ରାଫରେ କାହାର ଡାଉଟ୍ ଅଛି ମତେ ଲେଖକଙ୍କ ପରିଚୟ ବିଷୟରେ ଜାଣିବାକୁ କଣ ଡାଉଟ୍ ଅଛି? ବୈଦିକ ମାନେ ହଉଛି ବେଦ 4 ପ୍ରକାର ବେଦ ଅଛି ତଥାପି ଯେହେତୁ ତମେ ପଚାରିଲ ମୁଁ କହୁଛି ତମର ଡାଉଟ୍ ଯେହେତୁ ଅଛି ଋଗ୍ ବେଦରେ ତମର କଣ ହଉଛି ଯେତିକି ସବୁ ଶାସ୍ତ୍ର ବିଦ୍ୟା ମାନେ ମହାଭାରତ ଗ୍ରନ୍ଥ ଯେତିକି ସବୁ ଅଛି ପୁରାଣ ଶିବ ପୁରାଣ ଗରୁଡ ପୁରାଣ ଯେତିକି ସବୁ ତମର ଯାହା ସେ ସବୁ ଯାକ ତମର ବେଦ ବେଦ ହଉଛି ବ୍ରହ୍ମାଙ୍କ ମୁହଁରୁ ଯାହା ବାହାରିଛି ବ୍ରହ୍ମା ଯାହା ମୁହଁରୁ କହିଲେ ସେ ହେଲା ବେଦ। ଶୁଣୁଛ ନା ନାଇଁ ବ୍ରହ୍ମା ବିଳିଙ୍ଗି ବ୍ରହ୍ମା ଯାହା କହୁଛନ୍ତି ସେ ହଉଛି ବେଦ ଯାହା କହିଛନ୍ତି ମାନେ ବ୍ରହ୍ମା ଯାହା ଉପଦେଶ ଦେଇଛନ୍ତି ତାର ଅର୍ଥ ହଉଛି ବ୍ରହ୍ମା ଯାହା କିଛି ଉପଦେଶ ଦେଇଛନ୍ତି ସେ ହଉଛି ବେଦ। ତ ବେଦକୁ 4 ଭାଗରେ ବିଭକ୍ତ କରାଯାଇଛି ଋକ୍ ସାମ ଯଜୁ ଅଥର୍ବ। ଋକ୍ ବେଦ କହୁଛି କାମକୁ ଧରିକି ଆମର ବିଭକ୍ତ ବୁଝିଲା। ମୋର ବି ଭଲସେ ଟିକେ ଯୋଉ 4 ପ୍ରକାର ହଉଛି ଋକ୍ ସାମ ଯଜୁ ଅଥର୍ବ ଯୋଉଟାରେ ତମର ସାମ ବେଦରେ ତମର ସବୁ ଗୀତ ମାନେ ଗୀତ ଶ୍ଲୋକ ସବୁ ବର୍ଣ୍ଣନା ହେଇଥିବ ସାମ ବେଦରେ। ଋଗ୍ ବେଦରେ ସବୁ ଗ୍ରନ୍ଥ ପୁରାଣ ଶ୍ଲୋକ ଏସବୁ ଶ୍ଲୋକ ତାର ଅର୍ଥ ବୁଝା ହେଇଥିବ। ବ୍ରହ୍ମା କହିଥିଲେ ଯେ ତାଙ୍କ ପାଖରେ କିଏ ଥିବେ ନାରଦ ତାଙ୍କର କ୍ଷୁଦ୍ର ସେମାନେ ଲେଖିଥିବେ ବୁଝିଲା। ଋକ୍ ସାମ ଯଜୁ ଅଥର୍ବ ବେଦରେ ତମର କେବଳ କୁହାଯାଇଛି କଣ କେବଳ ସବୁ ଔଷଧୀୟ ଖାଲି ଔଷଧ ପାଇଁ ସବୁ ଜାଗା କାହିଁକି ଗୋଟେ ବେଦ କରାହେଲାନି କନଫ୍ୟୁଜନ ହବ ଜାଣିପାରିବନି ସେଥିପାଇଁ ପାର୍ଟ ପାର୍ଟ କରାହେଲା। ହଁ ସର୍ଜରୀଟା କଣ କି ମେଡିସିନ ନା ମେଡିସିନ ମାନେ ଅଥର୍ବ ବେଦରେ ଅଛି ମାନେ ଆଗ କାଳରେ ମଧ୍ୟ ଲୋକମାନେ ଏବେ ସିନା ଆମର ମେଡିସିନ କଣ ଅପରେସନ ଏସବୁ ହଉଛି ସେତେବେଳେ କଣ ହଉଥିଲା
ଜଡି ବୁଟି ସବୁ ବ୍ୟବହାର ହଉଥିଲେ ନା ନାଇଁ ତାର ମେଡିସିନାଲ ପ୍ଲାଣ୍ଟ ର ଭ୍ୟାଲୁ ଅଛି ବୁଝିଲେ ସେଇ ଜିନିଷ ସେମାନେ ଜାଣିଛି ତୁଳସୀ ତାହେଲେ ତୁଳସୀ ଖାଇବ ମହୁ ଖାଇବ ଅଦା ଖାଇବ ଏମିତି ହଁ ଆଲୋଭେରା ଜୁସ୍ ଦେହକୁ ଭଲ ଏମିତି ସବୁ ବିଷୟ ବର୍ଣ୍ଣନା ହେଇଛି କୋଉଠି ଆମର ଅଥର୍ବ ବେଦ। ବର୍ତ୍ତମାନ ଆମେ ଆଉ ବେଶୀ କିଛି ଡିସ୍କସନ କରିବାନି ହେଲା ବେଦ ଯେହେତୁ ଆସିଲା ମୁଁ କହିଲି ବେଦ ତମେ ଜାଣିଥାଅ ନହେଲେ ପଚାରିବା ବେଦ ମାନେ କଣ ବୋଲି କହିଲେ କଣ ଆଉ ଗୋଟେ କହିବ ସାଇନ୍ସ ବୋଲି କହିଦେବ ହେଲା ହଉ ହଉ ଯୋଉ ଜିନିଷ ଜାଣିନଥିଲେ ଆମେ ସେଟା ଜିନିଷ ବୁଝିଲେ ଆଗରୁ କେବେ ଆସିନଥିଲା ଏବେ ଆସିଲା ଆମେ ସେଟା ଜିନିଷଟା ବୁଝିଲେ କଣ ଅସୁବିଧା ଅଛି ବର୍ତ୍ତମାନ ପଢିବା ଭାରତ ବର୍ଷରେ ଗୋଟେ ନଗରୀ ଅଛି ଗୋଟେ ସହର ଯେମିତି ଆମର ପୁରୁଷୋତ୍ତମପୁର ଗୋଟେ ସହର ବ୍ରହ୍ମପୁର ଗୋଟେ କଣ ନଗର ବ୍ରହ୍ମପୁର ଯେହେତୁ ଅଧିକ ସଂଖ୍ୟା ଲୋକ ରହୁଛନ୍ତି ସେଠି ନଗର ମହାନଗର ବୁଝିଲେ ତ ସେମିତି ଆଗ ଅଯୋଧ୍ୟା ବୋଲି ଗୋଟେ ନଗରୀ ଥିଲା ଅଛି ବର୍ତ୍ତମାନ ବି ଆମର ଅଯୋଧ୍ୟା ଅଛି ଏବେ ରାମ ମନ୍ଦିର ତିଆରି ଚାଲିଛି ଭାରତ ବର୍ଷରେ ଅଯୋଧ୍ୟା ନାମର ଗୋଟିଏ ନଗରୀ ଅଛି କୋଉଠି ଅଛି କି କହିପାରିବ କୋଉ ରାଜ୍ୟରେ ଅଛି ଉତ୍ତରପ୍ରଦେଶ ହେଲା ତ ସେଠାରେ ଅତି ପ୍ରାଚୀନ କାଳରେ ଦଶରଥ ନାମର ରାଜ୍ୟର ରାଜା ଥିଲେ ଦଶରଥ ତାଙ୍କର 3 ରାଣୀ ଥିଲେ ଅର୍ଥାৎ ତାଙ୍କର 3 ଜଣ ସ୍ତ୍ରୀ କୌଶଲ୍ୟା କୈକେୟୀ ସୁମିତ୍ରା ବଡ ରାଣୀ ଥିଲେ କୌଶଲ୍ୟା ମଝିଆ ରାଣୀ ଥିଲେ କୈକେୟୀ ସାନ ରାଣୀ ଥିଲେ ସୁମିତ୍ରା ଜ୍ୟେଷ୍ଠା ରାଣୀ ମାନେ ବଡ ରାଣୀ ଜ୍ୟେଷ୍ଠା ମାନେ ବଡ ଜ୍ୟେଷ୍ଠା ରାଣୀ କୌଶଲ୍ୟାଙ୍କର ପୁତ୍ର ଥିଲେ ରାମଚନ୍ଦ୍ର ମଧ୍ୟମା ରାଣୀ ମାନେ ମଝି ରାଣୀଙ୍କର ପୁତ୍ର ଥିଲେ ଭରତ କନିଷ୍ଠ ରାଣୀ ମାନେ ସାନ ରାଣୀ ଯିଏ ଥିଲେ ତାଙ୍କର ସୁମିତ୍ରାଙ୍କର ପୁତ୍ର ଥିଲେ 2 ଜଣ ଲକ୍ଷ୍ମଣ ଆଉ ଶତ୍ରୁଘ୍ନ ଲକ୍ଷ୍ମଣ ଓ ଶତ୍ରୁଘ୍ନ ମଧ୍ୟ ତାଙ୍କର ମାନେ 2ଟା ସନ୍ତାନ କେମିତି ଥିଲେ ତାପରେ ମଧ୍ୟ ଅଛି କିନ୍ତୁ ମୁଁ ସେ ସବୁ କିଛି ବର୍ଣ୍ଣନା କରିବିନି ନାଇଁ ସବୁ ତାଙ୍କଠୁ ବଡ ଭରତ ରାମ ତାପରେ ଭରତ ତାପରେ ଲକ୍ଷ୍ମଣ ତାପରେ ରାମ ସବୁଠୁ ବଡ ଲକ୍ଷ୍ମଣ ରାମ ଲକ୍ଷ୍ମଣ ସବୁ ତମେ ଦେଖିଥିଲ ଯାଇ ରାମାୟଣରେ ଭବିଷ୍ୟରେ ଟାଇମ ହଉଛି ମନେ ହଉ ଲକ୍ଷ୍ମଣ ସବୁବେଳେ ରାମଙ୍କର ସେବା କରୁ ସେଇ ଜିନିଷଟା ତମ ମନରେ ଡାଉଟ ନାହିଁ ଏମିତି ତମ ସବୁ ମନରେ ତମେ ସବୁ ଜିନିଷ ଭାବୁନ ଏସବୁ ଫାଇଟିଂ କରୁଥିଲେ ଏସବୁ ସେଥିପାଇଁ ତମର ପାଠଟା ଅଣାଯାଇଛି କେବଳ ତମେ ଏସବୁ ଜିନିଷ ଜାଣିବ ବୋଲି ବୁଝୁଛ ନା ନାଇଁ ନହେଲେ ତମ ମନରେ କେତେ କେତେ ସବୁ ହନୁମାନ ପଳେଇ ଆସିଲେ ଆଉ ରାମାୟଣ ଭିତରେ ଆମେ ହନୁମାନ ପଳେଇ ଆସିଲେ ହଉ ଦେଖ ଲକ୍ଷ୍ମଣ ରାମଙ୍କ ଏକାନ୍ତ ଅନୁଗତ ଥିଲେ ଏଇଟା କଣ କୁହାଗଲା ଲକ୍ଷ୍ମଣ ରାମଙ୍କର ଏକାନ୍ତ ମାନେ ଅତି ପ୍ରିୟ ସବୁବେଳେ ଅନୁଗତ ଥିଲେ ଅନୁଗତ ମାନେ ରାମ ଯାହା କହିବେ ସେଇ କଥାକୁ ଆଜ୍ଞା ପୁରା ପାଳନ କର ଅକ୍ଷର ପାଳନ କର ମାନେ କଣ ହବ ତମ ଘର ମାନଙ୍କ ତମ ବଡ ଭାଇ ଭଉଣୀ ମାନେ କହିଲୁ ପାଣି ଗ୍ଲାସ ଟା ଆଣିଦବୁ ତମେ କଣ କହିବ ତମେ କହିବ କି ତମେ କଣ କହୁଛ ମୁଁ ଜାଣିଛି ବୁଝିଲେ ନା ନାଇଁ କିନ୍ତୁ ଲକ୍ଷ୍ମଣ କଣ କରୁଥିଲେ ପାଣି ଗ୍ଲାସ ଆଣିକି ଦଉଥିଲେ ଆଣିକି ଶୁଣ ସମସ୍ତେ ସେମିତି ନୁହନ୍ତି କିଚେନ ତମକୁ ଅର୍ଡର ଦେଲେ ତମେ କଣ ହେଇଛ ବଡ ଭାଇ ଅର୍ଡର ଦେଲେ ତାହେଲେ ତମେ କହୁଛ ଜଣା ଆମର ମାଢଳ ହଉ ଦେଖ ବର୍ତ୍ତମାନ ଲକ୍ଷ୍ମଣ ରାମଙ୍କର ଏକାନ୍ତ ଅନୁଗତ ଥିଲେ ଓ ଶତ୍ରୁଘ୍ନ ଭରତଙ୍କର ଅନୁଗତ ତାହେଲେ ରାମଙ୍କର ଆଦେଶ ପାଳନ କରୁଥିଲେ କିଏ ଲକ୍ଷ୍ମଣ ଆଉ ଭରତଙ୍କ ଆଦେଶ ପାଳନ କରୁଥିଲେ ଶତ୍ରୁଘ୍ନ ତା ବୋଲି ଏମିତି ନୁହଁ ଯେ ଭରତ ଯଦି ରାମଙ୍କ କଥାକୁ ଅବମାନନା କରୁଥିଲେ
ସମସ୍ତେ ସମସ୍ତଙ୍କ କଥାକୁ ମାନୁଥିଲେ ବୁଝିଲା, କିନ୍ତୁ ଲକ୍ଷ୍ମଣ ବିଶେଷ ଭାବରେ ଅତ୍ୟନ୍ତ ବେଶୀ ରାମ ବଡ ପରା, ରାମ ତାଙ୍କ ବାପା ମାଙ୍କ କଥା ମାନୁଥିଲେ। ବଡ ମାନେ ହେଲେ ସାନ ମାନଙ୍କ କଥା ମାନିବେ କାହିଁକି ମାନିବେ? ଯଦି ସେଟା ଠିକ ତାହେଲେ ସାନ ମାନଙ୍କ କଥା ବି ମାନିବେ ହେଲା। ହଁ ମାନିବେ କାହିଁକି ମାନିବେ? ଲକ୍ଷ୍ମଣ ତାପରେ ଚାରି ଭାଇଙ୍କ ମଧ୍ୟରେ ଗଭୀର ସ୍ନେହ, ଚାରିଜଣ ଯାକ ବହୁତ ସ୍ନେହ କରୁଥିଲେ। ରାମକୁ ସମସ୍ତେ ଅତ୍ୟନ୍ତ ଭକ୍ତି ଓ ସ୍ନେହ କରୁଥିଲେ। ଯେହେତୁ ସେ ବଡ ଭାଇ ତାଙ୍କୁ ସମସ୍ତେ ବହୁତ ଭଲ ପାଉଥିଲେ, ମଧ୍ୟ ଭକ୍ତି ମଧ୍ୟ କରୁଥିଲେ। ଭଲ ପାଉଥିଲେ କାହିଁକି? ତାଙ୍କେ ହେଲେ ସାନ ଭାଇଙ୍କ କଥାକୁ ଶୁଣୁଥିଲେ, ବୁଝିପାରିଲ ନା ନାଇଁ? ଯଦି ସାନ ଭାଇଙ୍କ କଥାକୁ ଶୁଣୁନଥାନ୍ତେ ମାନିଥାନ୍ତେ କି? ସମସ୍ତେ ମାନୁଥିଲେ। ରାଜା ଦଶରଥ କ୍ରମେ ବୃଦ୍ଧ ହୋଇପଡିଲେ। ଚାରିଟା ପୁଅ ଆସ୍ତେ ଆସ୍ତେ ବୟସ ଅନୁସାରେ ସମୟ ଅନୁସାରେ କଣ ହେଲେ ସେ ବୃଦ୍ଧ ହେଇଗଲେ। ମାନେ ବୃଦ୍ଧ ମାନେ କଣ? ହଉ ବୁଢା ହେଇଗଲି ବର୍ତ୍ତମାନ। ସେ ବର୍ତ୍ତମାନ ରାମ ଦଶରଥ କଣ ସଂକଳ୍ପ କଲେ? ସେ ବର୍ତ୍ତମାନ ମୁଁ ସବୁ ଦାୟିତ୍ୱ ଦେଇଥିଲି, କିନ୍ତୁ ଏତେ ବଡ ରାଜ୍ୟ ଅଛି, କଣ ରାଜ୍ୟର ନାଁ ଟା? ଅଯୋଧ୍ୟା। ହଁ ସେଇ ରାଜ୍ୟ, ସେ ଜାଗା ସହର ନଗର, ସେଟା କାହିଁକି କହିଲେ ଯେ ଏଇ ଯୋଉ ରାଜ୍ୟର ଦାୟିତ୍ୱ ମୁଁ ଦେଇଦେବି କାହାକୁ? ରାମଙ୍କ ଉପରେ ସବୁ ଦାୟିତ୍ୱ ମୁଁ ନ୍ୟସ୍ତ କରିଦେବି, ତାଙ୍କ ଉପରେ ସବୁ ଦାୟିତ୍ୱର ଅଧିକାର ତାଙ୍କୁ ଦେଇଦେବି। ସେ ତେଣିକି ରାଜ୍ୟ ସବୁ ସମ୍ଭାଳିବେ। ରାମଙ୍କୁ ରାଜା କରିବା ପାଇଁ ନାନା ଆୟୋଜନ ହେବାକୁ ଲାଗିଲା। ବର୍ତ୍ତମାନ ରାମ କଣ ହେବେ? ବର୍ତ୍ତମାନ ରାମ ରାଜା ହେବେ। ଯେହେତୁ ରାଜା ହେବେ, ରାଜ୍ୟାଭିଷେକ ହବ ନା ନାଇଁ? ରାଜ୍ୟାଭିଷେକ ହବ, ରାଜାଙ୍କୁ ଯେତେବେଳେ କରିବେ ତାଙ୍କୁ ମୁକୁଟ ପିନ୍ଧାଯିବ, ତାଙ୍କୁ ବେଦ ଶାସ୍ତ୍ର ସବୁ ସ୍ତୋତ୍ର ମନ୍ତ୍ର ସବୁ ବୋଲାଯିବ, ସମସ୍ତେ ବହୁତ ପଣ୍ଡିତ ମାନେ ସବୁ ଆସିବେ ହେଲା। ଏସବୁ ତାର ସବୁ ଅଛି ପ୍ରକ୍ରିୟା, ସେଥିପାଇଁ ବହୁତ ସାରା ସବୁ ଆୟୋଜନ କରାଗଲା। ନଗରରେ ସବୁ ଚାରିଆଡେ ଫୁଲ ତୋରଣ ଲାଇଟ୍ ସବୁ ଲଗେଇକି ରଖା ହେଲା। ଏବେ କେମିତି ଆମର ଯାତ୍ରା ହଉଛି, ଲାଇଟ୍ ଫାଇଟ୍ ସବୁ ଲଗେଇକି ଆଗ ସମସ୍ତେ ଦୀପ ସବୁ ରଖିକି ଘର ଆଗରେ ସଜଉଛୁ ହେଲା। ସେଇଠୁ ଦୀପାବଳି ହେଲା ଆଉ କେମିତି ରାମଙ୍କୁ ସ୍ୱାଗତ କରିବା ପାଇଁ ସବୁ ଦୀପ ଘର ଆଗରେ ରଖିଦଉ ଲଙ୍କାର। ତାପରେ ରାମଙ୍କର ନାନା ସଦ୍ଗୁଣ, ସଦ୍ ମାନେ କଣ? ଭଲ। ରାମଙ୍କର ସବୁ ଭଲ ଗୁଣ ଦେଖି ପ୍ରଜାମାନେ ତାଙ୍କ ପ୍ରତି ଅନୁରକ୍ତ ଥିଲେ। ପ୍ରଜାମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ପ୍ରଜାମାନେ ମଧ୍ୟ ଭଲ ପାଉଥିଲେ, ମାନେ ତାଙ୍କ ଭାଇ ମା ବାପା ଭଲ ପାଇବା ସହିତ ପ୍ରଜାମାନେ ମଧ୍ୟ ଭଲ ପାଉଥିଲେ। କାହିଁକି? ସେ ପ୍ରଜାମାନଙ୍କୁ ମଧ୍ୟ ଅତ୍ୟନ୍ତ ସ୍ନେହ କରୁଥିଲେ, ତାଙ୍କୁ ସମ୍ମାନ ଦଉଥିଲେ। ସୁତରାଂ ତାଙ୍କର ଅଭିଷେକ ଉତ୍ସବ ବାର୍ତ୍ତା, ଅଭିଷେକ ଯୋଉ ହବ ଉତ୍ସବ, ସେଟା ହେଇଛି ତମର ଅଭିଷେକ ଉତ୍ସବ। ତାକୁ ସନ୍ଧି ବିଚ୍ଛେଦ କଲେ ତମେ ସେଟାକୁ ପାଇବ କଣ? ଅଭିଷେକ ଉତ୍ସବ ହେଲା, ଅଭିଷେକ ଉତ୍ସବ। ସୁତରାଂ ତେଣୁ କରି ତାଙ୍କର ଅଭିଷେକ ବାର୍ତ୍ତା ପ୍ରଚାରିତ ହେବା କ୍ଷଣି ଯେତେବେଳେ ଚାରିଆଡେ ପ୍ରଚାର ହେଲା, ସେମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ଆର୍ଥ କଣ? ସମସ୍ତେ ବହୁତ ଆନନ୍ଦିତ ହୋଇଥିଲେ। ଏହି ସମୟରେ ଦଶରଥଙ୍କର ମଧୁମା ରାଣୀ ମହା ବିପଦ ଘଟାଇଲେ। ଦଶରଥଙ୍କର ମଧୁମା ରାଣୀ କୈକେୟୀ ଗୋଟେ ବିପଦ ଘଟାଇଲେ। କଣ ଗୋଟେ କଲେ ସିଏ? ସେ ପୂର୍ବେ ଏକଦା ପ୍ରାଣପଣେ ସେବା କରି ଦଶରଥଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିଥିଲେ। କଣ କରିଥିଲେ? ବର୍ଷର ଯୁଦ୍ଧ ହେବାକୁ ଯାଇଥିଲେ। ଯେହେତୁ ରାଜା ଯୁଦ୍ଧ କରିବାକୁ ଯିବେ ନା ନାଇଁ? ଯିବେ। ଯୁଦ୍ଧ କରିବାକୁ ଯାଇଥିଲେ, ଦଶରଥ ଯୁଦ୍ଧରେ ପରାସ୍ତ ହେଇଥିଲେ, ବହୁତ କ୍ଷତ ବିକ୍ଷତ, ମାନେ ବହୁତ ଆଘାତ ମଧ୍ୟ ହେଇଥିଲା। ସେତେବେଳେ ରାଣୀ କୈକେୟୀ, ରାଣୀ ହେଲେ ମଧ୍ୟ କଣ ଥିଲେ? ସେ ତାଙ୍କର ଶସ୍ତ୍ର ବିଦ୍ୟା ସବୁ ଜାଣିଥିଲେ। ତେଣୁକରି ସେ ସେଇଠି କଣ କରିଥିଲେ? ଦଶରଥ ହାରି ଯାଇଥିଲେ ଯୁଦ୍ଧରେ, ମାନେ ପରାସ୍ତ ହେଇଯାଇଥିଲେ। ତ ସିଏ କଣ କଲେ? ରାଣୀ କୈକେୟୀ ଥିବା ଯୋଗୁଁ ଦଶରଥ ହାରିଲେନି, ବର୍ତ୍ତମାନ ଜିତିଗଲେ। ମାନେ ଅଯୋଧ୍ୟା ହାରିଲାନି, ଅଯୋଧ୍ୟା ଜିତିଗଲା। କୈକେୟୀଙ୍କର ଶସ୍ତ୍ର ବିଦ୍ୟା ସବୁ ଜାଣିଥିଲେ, ତେଣୁକରି ସେ କଣ କଲେ? ଦଶରଥଙ୍କୁ ହାରିବାକୁ ଦେଲେ ନାହିଁ। ତାପରେ ଦଶରଥ ଯେତେବେଳେ କଣ ହେଇଛନ୍ତି? ବର୍ତ୍ତମାନ ଖଣ୍ଡିଆ ଖାବରା ହେଇକି ସବୁ ଅଛନ୍ତି। ଦଶରଥଙ୍କର ସବୁ ସେବା ଶୁଶ୍ରୂଷା କରିକି ତାଙ୍କୁ କଣ କଲେ? ତାଙ୍କୁ ଠିକ କରେଇଥିଲେ। ସେ ବଣ ଜଙ୍ଗଲ ଭିତରେ, ସେ ଜଙ୍ଗଲ ଭିତରେ କୋଉଠୁ ଜଡିବୁଟି, କୋଉଠୁ ଔଷଧ ସବୁ ଆଣିକି କଣ କରିଥିଲେ? କୈକେୟୀ ତାଙ୍କର ସେବା ଶୁଶ୍ରୂଷା କରିକି ସ୍ୱାମୀଙ୍କ ଜୀବନକୁ ବଞ୍ଚେଇଥିଲେ, ମୃତ୍ୟୁ ମୁଖରୁ ରକ୍ଷା କରିଥିଲେ। ସେତେବେଳେ ରାଜା ତାଙ୍କ
ତାହାଙ୍କ ପ୍ରତି ଅତିଶୟ ସନ୍ତୁଷ୍ଟ ହୋଇ ଦୁଇଟି ବର ଦେବୀ ଅଙ୍ଗୀକାର କଲେ। ରାଜା ଦଶରଥ ଅତି ସନ୍ତୁଷ୍ଟ ହେଲେ। ମାନେ କଣ ସନ୍ତୁଷ୍ଟ ମାନେ କଣ କୁହ? ଖୁସି ହେଲେ, ଅତ୍ୟଧିକ ଖୁସି ହେଇଗଲେ। ଯାହା ହଉ ମୋର ଜୀବନ ରକ୍ଷା କଲ, ମତେ ହାରିବାକୁ ତମେ ଦେଲ ନାହିଁ। କହିଲେ ମୁଁ ତୁମକୁ ଦୁଇଟି ବର ଦେବି। ଆଚ୍ଛା ଏଠି ବର ମାନେ କଣ? ଆଶୀର୍ବାଦ। ଏଠି ବର ମାନେ ଆଶୀର୍ବାଦ। ଦୁଇଟା ଆଶୀର୍ବାଦ ଦେବି ବୋଲି ଅଙ୍ଗୀକାର କରିଥିଲେ। ଅଙ୍ଗୀକାର ମାନେ ରାଜି। ମୁଁ ତମକୁ ପ୍ରମିସ କରୁଛି ଯୋଉଟା ହେଲା, ସେ ହଉଛି ଅଙ୍ଗୀକାର। କିନ୍ତୁ କୈକେୟୀ ଆଜି ଯାଏଁ ଗୋଟିଏ କୌଣସି ବର ମାଗିନଥିଲି। କୈକେୟୀ କିନ୍ତୁ ବର କିଛି ମାଗିନଥିଲି। ରାଜା ଦଶରଥ କିନ୍ତୁ କହିଥିଲେ ଦୁଇଟି ବର ଦେବି। କୈକେୟୀ କିନ୍ତୁ କିଛି ବର ମାଗି ନାହାନ୍ତି। ରାମ ରାଜା ଏବେ କଥା ଶୁଣି ମନ୍ଥରା ନାମକ ଦୁଷ୍ଟ ଦାସୀର କୁମନ୍ତ୍ରଣାରେ ପଡି କୈକେୟୀ ହଠାତ୍ ଦୁଇଟି ନିଷ୍ଠୁର ବର ମାଗି ପଡିଲେ। ଏମାନଙ୍କୁ ପଢାଉଛି ଏକଥା ଶୁଣି ମନ୍ଥରା ନାମରେ ରାମ ରାଜା ହେବେ। ସବୁଆଡେ କଥା ପ୍ରଚାର ହେଇଗଲା, ସମସ୍ତେ ଖୁସି, ମାନେ ସବୁଆଡେ ଆୟୋଜନ ଲାଗିଛି ମଧ୍ୟ। ରାମଙ୍କ ରାଜ୍ୟାଭିଷେକ ହବ। ସେଇ କଥାଟା ଶୁଣିଥିଲେ କିଏ? ମନ୍ଥରା ବୁଢୀ। ମନ୍ଥରା ହେଲେ ଗୋଟେ ନାଟେଇ ବୁଟେଇ ଗୋଟେ ଥିଲା, ବୁଝିଲା। ବୁଢୀ ଥିଲେ ସେ କଣ ହବ? କିଛି କାମ ନଥିବ, ନାଟି କରିବ, ମାନେ ଆ କଥା ତାକୁ ତା କଥା ଆକୁ କରିକି ମାଡ ଗୋଳ ସୃଷ୍ଟି କରିବ। ସେ ହଉଛି ମନ୍ଥରା ବୁଢୀ। ହେଲେ ମନ୍ଥରା ବୋଲି କିଏ? ତାହେଲେ ମନ୍ଥରା ଆସିଲା କୋଉଠି? ମନ୍ଥରା ହଉଛି କୈକେୟୀଙ୍କ ରାଶି। ଯେତେବେଳେ ରାଣୀ ମାନେ ଆସୁଥିଲେ ରାଜାଙ୍କୁ ବାହା କରିକି, ମାନେ ଦଶରଥଙ୍କୁ ବାହା ହେଇକି କୈକେୟୀ ଆସିଥିବେ, ସେତେବେଳେ କୈକେୟୀଙ୍କର ସେବା, ଯେହେତୁ ରାଣୀ, ସେ କଣ କାମ କରିବେ କି? ତାଙ୍କର ସବୁ କାମ କରିବା ପାଇଁ ଗୋଟେ ଦାସୀ ପଠେଇଥିଲେ। ତାଙ୍କ ବାପା ପଠେଇଥିଲେ। ମାନେ କୈକେୟୀଙ୍କର ସବୁ ତାଙ୍କର ସେବା, ମାନେ ତାଙ୍କର କଣ ଦରକାର ଜିନିଷ ସବୁ ବୁଝାବୁଝି କରିକି ସବୁ ଦାୟିତ୍ୱ ନେଇଥିଲେ ମନ୍ଥରା। ତ ମନ୍ଥରା ମାନେ ସେ ତାଙ୍କର କୈକେୟୀଙ୍କ ବାପା ଘରୁ ଆସିଥିଲେ ମନ୍ଥରା। କୈକେୟୀ ଯେତେବେଳେ ବାହା ହେଇକି ଆସିଥିଲେ ଅଯୋଧ୍ୟାକୁ, ସେତେବେଳେ ମନ୍ଥରା ତାଙ୍କ ସହିତ କଣ ହେଇଥିଲେ? ମିଶିକି ଆସିଥିଲେ ସଖୀ, ସବୁ କାମ କରିବା। ସଖୀ ତ ନୁହଁ, ଏଇଟା ଆମେ କହିବା କଣ ଅଛି, ତାର ଦାସୀ। ସବୁ କାମ କରିବା ପାଇଁ ଆସିଥିଲେ। ଦୁଷ୍ଟ ଦାସୀର କୁମନ୍ତ୍ରଣାରେ ପଡି ସେ ଆସିକି ଏଠି ରହୁଥିଲା, ବୁଢୀ ହେଲାନି ବର୍ତ୍ତମାନ ରହିକି। କୁମନ୍ତ୍ରଣା, କୁ ମାନେ କଣ? ମନ୍ତ୍ରଣା ମାନେ କଣ? ନାଟୁ ଡ୍ୟାନ୍ସ ନାହିଁ ହେଲା, ମାନେ କଥା ହଉଛି କଣ? ମାନେ କଣ କଥାକୁ ସବୁ ମାଡଗୋଳ ସୃଷ୍ଟି କଲା ଭଳି, ଗଣ୍ଡଗୋଳ ସୃଷ୍ଟି କଲା ଭଳି କଥା। କୁମନ୍ତ୍ରଣାରେ ପଡି କୈକେୟୀ ହଠାତ୍ ଦୁଇଟି ନିଷ୍ଠୁର ବର ମାଗି। ହେଲେ ବର୍ତ୍ତମାନ କୈକେୟୀ ସେ ବର ମାଗି କଣ ହଉଛି କଣ? କୈକେୟୀ ଦଶରଥ କହିଥିଲେ ନା ମୁଁ ତୁମକୁ ଦୁଇଟି ବର ଦେବି, କିନ୍ତୁ କୈକେୟୀ କହିଲେ ନା ମତେ ବର୍ତ୍ତମାନ ଦରକାର ନାହିଁ, ମୋର ଯେତେବେଳେ ଆବଶ୍ୟକ ପଡିବ ମୁଁ ସେତେବେଳେ ସେ ଦୁଇଟି ବର ମାଗିବି। ହେଲେ ସେଟା କଣ ହେଇଥିଲା? ରିଜର୍ଭ ହେଇକି ଥିଲା, ବୁଝିଲା ନା ନାଇଁ? ତାଙ୍କର ଯେବେ ଇଚ୍ଛା ହବ ସେ ମାଗିବେ। ଦଶରଥ କହିଲେ ଠିକ ଅଛି। ହେଲେ ସେତେବେଳେ କଣ ଥିଲା? ତାଙ୍କର ହଉଛି କଣ? ରଘୁକୁଲ ସଦା ଚଲି ଆଇ, ପ୍ରାଣ ଯାଇ पर बचन न ଯାଏ। ତାର ଅର୍ଥ କଣ? ରଘୁକୁଳର ମାନେ ତାଙ୍କର ଯୋଉ ବଂଶର ନିୟମ ଏଇଟା ଯେ ଦରକାର ବେଳେ ଜୀବନ ପଳେଇବ, କିନ୍ତୁ ବଚନ ମାନେ ଯଦି ତମେ କାହାକୁ ପ୍ରମିସ କରୁଛ ତାହେଲେ ସେ ପ୍ରମିସ କେବେ ଭାଙ୍ଗିବ ନାହିଁ। କିନ୍ତୁ ଦଶରଥ କଣ କରିଦେଇଛନ୍ତି? ପ୍ରମିସ କରିଦେଇଛନ୍ତି, ମାନେ ପ୍ରତିଜ୍ଞା କରିଛନ୍ତି ଦିଟା ବର ଦେବେ ବୋଲି। ତେଣୁକରି କୈକେୟୀ ବର୍ତ୍ତମାନ ସେଇ ଜିନିଷଟା ମନେ ରଖିଲେ। କୈକେୟୀଙ୍କର ବି ମନେ ନଥିଲା, ମନ୍ଥରା ବୁଢୀର ମନେ, ବୁଝିଲେ ନା ନାଇଁ? ମନ୍ଥରା ଦାସୀ ବର୍ତ୍ତମାନ କହିଲେ ହଁ ନାଚିବା।
ହଁ ନାତି ହଁ ନାତି ମନ୍ଥରା ବୁଢୀ ଆସିକି କଇକେଇଙ୍କୁ କହିଲା ଜାଣିନ କଣ ରାମ ରାଜା ହେବେ ହେଲା ରାମ ରାଜା ହେବେ ତମେ ରାମ ରାଜା ହେଲେ ତାହେଲେ ରାଜମାତା କିଏ ହବ ମତେ କୁହ ଯଦି ରାମ ରାଜା କୌଶଲ୍ୟା ରାଜାଙ୍କର ମା ହେବେ ରାଜମାତା ତାହେଲେ କୌଶଲ୍ୟାଙ୍କୁ ସମସ୍ତେ ଗୁରୁତ୍ୱ ଦେବେ କୌଶଲ୍ୟାଙ୍କ କଥା ସମସ୍ତେ ଶୁଣିବେ ତମେ କଣ ହେଇଯିବ ଦାସୀ ତମେ ଆଉ ରାଣୀ ହେଇକି ରହିବ ନାହିଁ ସେତେବେଳେ ହଉ ଦେଖ ବେଶୀ ସେଇଠି ବସ ପଡିଲେ ତ ରାମ କହିଲେ ସେ କହିଲେ ଦେଖ ଯଦି ରାମ ରାଜା ହେବେ ତାହେଲେ ରାଜମାତା ହେବେ କୌଶଲ୍ୟା ତମେ ହେଇଯିବ ଦାସୀ ତମ ଉପରେ କେହି ଗୁରୁତ୍ୱ ଦେବେ କି ତମ ପୁଅକୁ ମଧ୍ୟ କି ପଚାରିବେ ଭରତ ମଧ୍ୟ କଣ ହବ ଆଉ ସେ ରାଜା ହବ କି ନା ରାଜକୁମାର ସେ ରାମର କଣ ହେଇଯିବ ଦାସ ହେଇଯିବ ଏବେ ଏଇଟା ହଉଛି ଠିକ ସମୟ ତମର ରାଣୀ ମନେ ଅଛି ଦୁଇଟି ବର ତମେ ଦଶରଥଙ୍କୁ ସେବା ଶୁଶ୍ରୂଷା କରି ତାଙ୍କୁ ଠିକ କରିଦେଇଥିଲ ସେତେବେଳେ ଦଶରଥ ରାଜା ଦଶରଥ ତମକୁ ଦୁଇଟି ବର ଦେବି ବୋଲି କହିଥିଲେ ବର୍ତ୍ତମାନ ସେଇ ଠିକ ସମୟ ଉପନୀତ ହେଲା ସେଇ ଦୁଇଟି ବର ତମେ ଯାଇକି ମାଗିଦିଅ କାହାକୁ କଇକେଇ ହେଲେ କଣ କଇକେଇ ପ୍ରକୃତରେ ରାମଙ୍କୁ ଯଦି କହିବା ସବୁଠୁ ଅଧିକ କିଏ ଭଲ ପାଉଥିଲେ ସେ ହଉଛନ୍ତି କଇକେଇ ମାନେ କୌଶଲ୍ୟାଠୁ ବି ଅଧିକ ଦଶରଥଙ୍କୁ ବି ଅଧିକ ଭଲ ପାଉଥିଲେ ସେ ହଉଛନ୍ତି କଇକେଇ କିନ୍ତୁ କଇକେଇ କଣ ହେଲା ଖରାପ ଲୋକର ବୁଦ୍ଧିରେ ପଡିକି ସେ ଖରାପ ବୁଦ୍ଧିରେ ପଡିକି ତାଙ୍କ ବୁଦ୍ଧି ନଷ୍ଟ ହେଇଗଲା କଣ କହିଲ ଖରାପ ଲୋକ ସହିତ ରହିଲେ ବାସ୍ ସେଥିପାଇଁ କୁହାଯାଏ କଣ ଭଲ ପିଲାଙ୍କ ସହିତ ସାଙ୍ଗ ହବ ଭଲ ପିଲାଙ୍କ ସହିତ ମିଶିବ ଦୁଷ୍ଟ ପିଲାଙ୍କ ସହିତ ମିଶିଲେ ତମେ ଦୁଷ୍ଟ ହେଇଯିବ ଖରାପ ହେଇଯିବ ତାହେଲେ ଦୁଇଟି ନିଷ୍ଠୁର ବର ମାଗି ବୁଝିବେ କଣ ସେ ନିଷ୍ଠୁର ବର ଗୋଟେ ବରରେ ଭରତ ରାଜା ହବ ଭରତ ରାଜା ହୁଅନ୍ତୁ ଓ ଅପର ମାନେ ଅନ୍ୟ ବର ଏଇକି ଯେ ରାମ ଚତୁର୍ଦଶ ବର୍ଷ ବନକୁ ନିର୍ବାଚିତ ହୁଅନ୍ତୁ ଚତୁର୍ଦଶ ଦଶ ମାନେ 10 ଚତୁର୍ ମାନେ 4 4 + 10 କେତେ ହେଲା 14 ତାହେଲେ ରାମ 14 ବର୍ଷ ନିମିତ୍ତ ମାନେ ହଉଛି ପାଇଁ 14 ବର୍ଷ ନିମିତ୍ତ ମାନେ 14 ବର୍ଷ ପାଇଁ ବନକୁ ନିର୍ବାଚିତ ମାନେ କଣ ରହିବେ ଘର ଛାଡିକି ପଳେଇବା ତାକୁ ଆମେ କହୁଛନ୍ତି ନିର୍ବାଚିତ ବୁଝିଲା ଘର ଛାଡିକି ପଳେଇବା 14 ବର୍ଷ ହେଲା ତ କଣ କହିଲେ ଭରତ ରାଜା ହେବେ ଆଉ ରାମ 14 ବର୍ଷ ପାଇଁ ବନରେ ବାସ କରିବେ ଘର ଛାଡିକି ଦଶରଥ ଅତ୍ୟନ୍ତ ସତ୍ୟପରାୟଣ ଥିଲେ ସତ୍ୟପରାୟଣ ମାନେ କଣ ତାଙ୍କ ଯୋଉ ପ୍ରମିଶ କରିଥିଲେ ପ୍ରତିଜ୍ଞା କରିଥିଲେ ତାଙ୍କ ନିୟମ ବଂଶର रघुकुल नीति सदा चली आई प्राण जाई पर वचन न जाए प्राण जाई परियो वचन जीव ना तो से कौन गले केबे सत्य भंग करिनथिले से पूर्वे दुईटी बर देबे बोली कौन हेतिले अंगीकार करथिले राजी होइथिले वर्तमान मु जानिनी कौन है दुईटी बर देवे बोली अंगीकार करथिले सॉरी वर्तमान ताहा लंघन करि पारले ना लंघन माने कोन गले अतिक्रम भांगी पारले ना ताको अतिक्रम करि पारले ना माने जेतु जहा कहछन ता देबा को पड़ियो बाध्य सुतरां राम को वन गमन करबा को भेला ओ राज्यर समस्त लोक एई संवाद रे हाहाकार हेबा को लागिले हां कोन हे गला हाहाकार माने कोन हां एते बड़ कथा हे गला एते बड़ दुर्घटना माने एते केते बड़ घटना हे गला एबे जेमिति हमर कोन हिची जो तमे सुनिछो एबे जो बालेश्वर तमरो देखछो ना केते इंडिया ट्रेन जेतलो बाडे हे तम कोन 277 बाडे मरियले मैं 900 लोग हॉस्पिटल नहीं 300 लोग मरियले मुझे अछि केते हजार केते बहुत लोग मरछन सरकार तो कौन लागुच आमे से खबर सुनी हाँ एते बड़ घटना हे गला हम मन रे दुख लागुच ना नहीं केते लोक किए कुआडे जाइथिबो तमे भाबो
ମାନେ ଆମେ ବି ଯଦି ଯାଇଥାନ୍ତୁ ଆମେ ମନେକର ଯାଇଥାନ୍ତେ ଟ୍ରେନରେ ବା କୋଉଠି ଗୋଟେ ଯାଇଥିଲୁ ସୁରକ୍ଷିତ ଭାବରେ ଘରକୁ ନ ପଳେଇ ଆମେ ତମର ହଁ କିଏ ଯଦି ହେଇଥାନ୍ତେ କେତେ କଷ୍ଟ ଲାଗିଥିଲା ସିଏ ବି ମାନେ ବି କାହାର ଗୋଟେ ଫ୍ୟାମିଲି ହେଇଥିବେ ନା ସେମାନେ ବି କାହାର ଗୋଟେ ପରିବାର ହେଇଥିବେ ତାଙ୍କୁ କେତେ କଷ୍ଟ ଲାଗିବ ଏକାଥର ଏତେ ଜଣ ସେମାନେ ମରିଗଲେ ଆମକୁ କଷ୍ଟ ଲାଗୁଛି ନା ନାଇଁ ଖବର ତ ଶୁଣିଲେ ତ ହାହାକାର ସେମିତି ସବୁଆଡେ ହେଇଗଲା କୋଉଠି କୋଉଠି ଅଯୋଧ୍ୟା ବାଲେଶ୍ଵର ବୋଲି ସେ କହିଦଉଛନ୍ତି ବାଲେଶ୍ଵର ସେଟା କଣ ଟ୍ରେନ ଦୁର୍ଘଟଣାରେ ହେଇଥିଲା ବାଲେଶ୍ଵର କଣ ଓଡିଶାର ପୁରା ମାନେ ଭାରତ ସାରା ପ୍ରଧାନମନ୍ତ୍ରୀ ମଧ୍ୟ ବିଶ୍ୱରେ ବି ସବୁଆଡେ ମାନେ ଆମେରିକାର ପ୍ରେସିଡେଣ୍ଟ ମଧ୍ୟ ଏମାନେ ସବୁ କହିଛନ୍ତି ଏତେ ବଡ ଘଟଣା ହେଇଗଲା ସମସ୍ତେ ଦୁଃଖ ଅନୁଭବ କରୁଛନ୍ତି ଏତେ ଥର ଗୋଟେ ଥରରେ ଏତେ ଲୋକଙ୍କ ଜୀବନ ପଡିଲା ହଁ ନରେନ୍ଦ୍ର ମୋଦି ବି ଆସିଥିଲେ ହେଲା ଶୁଣ ସୁତରାଂ ରାମକୁ ଦନ ଗମନ କରିବାକୁ ପଡିଲା ତମମାନଙ୍କୁ ମୁଁ ହାହାକାର ବାଟ ବୁଝେଇବା ପାଇଁ ମୁଁ ବୁଝେଇଲି ବୁଝିଲେ ନା ତମମାନେ ମତେ ପୁରାପୁରି ସେ ଟ୍ରେନ ଘଟଣାଟା ହେଲେ ତମେ ସତେ ଯେମିତି ଯାଇ ନିଜେ ଦେଖିଲା ଭଳିଆ ପୁରାପୁରି କହିବ ହେଲେ ପୁରା ଅଧଘଣ୍ଟାଟେ ବୋଧେ ମୁଁ ଭାବୁଛି କହିଦବ ହେଲା ଏକ୍ସପିରିଏନ୍ସ ଟିଭି ଦେଖି ଅଛି ଆଉ ଏକ୍ସପିରିଏନ୍ସ ଆଉ ରାଜ୍ୟର ତମମାନେ ତାହେଲେ ସାମ୍ବାଦିକ ହବ ନା କଣ ହଁ ହେ ପ୍ରେସ ରିପୋର୍ଟର ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ ଏବଂ ଘରେ ଘରେ କ୍ରନ୍ଦନର ରୋଳ ଚୁଡ଼ିଲା ହାହାକାର ବୁଝିଲା କ୍ରନ୍ଦନ ମାନେ କଣ କହିଲେ ବି ସବୁରେ ଆମକୁ ବି କଷ୍ଟ ହଉଛି କାନ୍ଦର ଚିତ୍କାର ସବୁଆଡେ ଶୁଣିବାକୁ ଲାଗିଲା ବୁଝିଲା ହେଲେ ବର୍ତ୍ତମାନ ଆମେ ଦେଖିନେ ଆକ୍ଚୁଆଲି ଏତିକି ହେଇଛି ଘଟଣା ସେ କଇକେଇ ଦିଟା ବର ମାଗିଛନ୍ତି ଆଉ ଏ ଖବର ଚାରିଆଡେ ପ୍ରଚାର ହେଇଛି ଯେ ଦଶରଥ ରାଜା ଭରତ ରାଜା ହେବେ ଦଶରଥ ତ ରାଜା ଥିଲେ ତାଙ୍କ ପୁତ୍ର ଭରତ ରାଜା ହେବେ ଆଉ ରାମ ବନବାସକୁ ଯିବେ 14 ବର୍ଷ ପାଇଁ ଏଇ ଘଟଣା ଚାରିଆଡେ ପ୍ରଚାର ହେବା ପରେ ସବୁଆଡେ ଦୁଃଖର ଛାୟା ଲାଗିଛି ହେଲା ବର୍ତ୍ତମାନ ଏଇଟା ସତରେ ହେଲା ନା ନାହିଁ ଆମେ ଜାଣିବା ପରବର୍ତ୍ତୀ କ୍ଲାସ ଆମେ ଜାଣିବା ବର୍ତ୍ତମାନ ଶୁଣ ମୁଁ କହୁଛି ବର୍ତ୍ତମାନ ମୁଁ କିଛିଟା କ୍ୱେଶ୍ଚିନ୍ ପଚାରିବି ଏତିକି ପଢା ହେଲା ବୁକ୍ କ୍ଲୋଜ କରିଦିଅ ବହି ବନ୍ଦ କରିଦିଅ ତମମାନେ କେତିକି କଣ ପଢିଛ ଜଣା ପଡିବ ମାନେ କେତେ ଧ୍ୟାନ ଦେଇକି ଶୁଣିଛ ମତେ କୁହ ଅଯୋଧ୍ୟା ରାଜ୍ୟର ରାଜା କିଏ ଥିଲେ ଗୌତମ ରାଜା ଦଶରଥ ଥିଲେ ରାଜା ଦଶରଥଙ୍କର କେତୋଟି ରାଣୀ ଥିଲେ ଆୟୁଷ 3ଟି ରାଣୀ ଥିଲେ ମତେ କୁହ କୌଶଲ୍ୟା ରାଣୀଙ୍କର ପୁତ୍ରଙ୍କ ନାମ କଣ ଥିଲା ରୁଦ୍ର ଶ୍ରୀରାମ ମତେ କୁହ କଇକେୟୀଙ୍କର କେତୋଟି ପୁତ୍ର ଥିଲେ ଓ କିଏ କୈକେୟୀଙ୍କର ଗୋଟିଏ ପୁତ୍ର ଥିଲେ ତାଙ୍କ ନାମ ହେଲା ଭରତ ରାଜା ଦଶରଥଙ୍କର ସବୁଠୁ ସାନ ରାଣୀ କିଏ ଥିଲେ ସୁମିତ୍ରା ରାଜା ଦଶରଥଙ୍କର ମଧ୍ୟମା ରାଣୀ କିଏ ଥିଲେ ମଧ୍ୟମ ରାଣୀ କଣ ଯେ କଇକି ରାଜା ଦଶରଥଙ୍କର ସବୁଠୁ ଜ୍ୟେଷ୍ଠ ରାଣୀ ବଡ ରାଣୀ କିଏ ଥିଲେ ଅଙ୍କିତା ଭଲସେ ଶୁଣି ନାହାନ୍ତି ତାହେଲେ କୁହ ରୁଦ୍ର କୌଶଲ୍ୟା କେ ଗୋଟେ ଗୀତଟା ଅଛି ପୁରା କଣ ମୋର ଗୀତଟା ମନେ ପଡୁନି ନା କଣ ଗୋଟେ ଅଛି ପୁରା ମୋର ମନେ ପଡୁନି दशरथ के नंदन राम लाडले शोभित चंद्र ଆସୁଛି ହଉ ଭଲ ହେଲା ତାହେଲେ କୌଶଲ୍ୟା ବର୍ତ୍ତମାନ ହେଲା ମତେ କୁହ ସୁମିତ୍ରା ରାଣୀଙ୍କର କେତୋଟି ପୁତ୍ର ଥିଲେ ଆଉ କଣ କଣ ସୁମିତ୍ରା ରାଣୀଙ୍କର 2ଟି ପୁତ୍ର ଥିଲେ ଲକ୍ଷ୍ମଣ ଓ ଶତ୍ରୁଘ୍ନ ବର୍ତ୍ତମାନ ମତେ କହିବ ରାମଙ୍କର ଅନୁଗତ ଭ୍ରାତା କିଏ ଥିଲେ ଲକ୍ଷ୍ମଣ ଭରତଙ୍କର ଅନୁଗତ ଭ୍ରାତା କିଏ ଥିଲେ ରୁଦ୍ର ଶତ୍ରୁଘ୍ନ ହେଲା ଶତ୍ରୁଘ୍ନ
ତାପରେ କଣ ହେଲା ବର୍ତ୍ତମାନ ହେଲା ଏତିକି ସରିଲା ପରେ ମତେ କହିବ ଯେ ସବୁଆଡେ ସାରା ରାଜ୍ୟରେ କାହିଁକି ଲୋକମାନେ ସବୁଆଡେ ଆନନ୍ଦ ଉତ୍ସବ ସବୁଆଡେ ସାରା ରାଜ୍ୟରେ ଆନନ୍ଦ ଉତ୍ସବ କାହିଁକି ଦେଖିବାକୁ ମିଳିଲା? କାରଣ ରାମଙ୍କର ରାଜ୍ୟ ଅଭିଷେକ ହେବାକୁ ଯାଉଥିଲା। ରାଜା ଦଶରଥ ଘୋଷଣା କଲେ ଯେ ରାମଙ୍କର ରାଜ୍ୟାଭିଷେକ ହବ। ଏଇ ଖବର ଶୁଣି ପ୍ରଜା ମାନେ ଅତ୍ୟନ୍ତ ଆନନ୍ଦର ସହିତ ଆନନ୍ଦ ଉତ୍ସବ ପାଳନ କଲେ। ତାପରେ ମତେ କୁହ ବର୍ତ୍ତମାନ ଏଇ ଯୋଉ ଆନନ୍ଦ ଉତ୍ସବ ହେଲା ବର୍ତ୍ତମାନ କୈକେୟୀଙ୍କୁ କେତୋଟି ବର ଦେବେ ବୋଲି ରାଜା ଦଶରଥ ଅଙ୍ଗୀକାର ହେଇଥିଲେ? 2ଟି। ମତେ କୁହ ହେଲେ ଯୋଉ 2ଟି ବର ମାଗିଥିଲେ କିଏ? କୈକେୟୀ। ରାଜା ଦଶରଥ ବୋଲି କହିଥିଲେ। କୈକେୟୀ ସେତେବେଳେ ହିଁ ମାଗିଥିଲେ ଯୁଦ୍ଧ କ୍ଷେତ୍ରରେ ନା ପରବର୍ତ୍ତୀ ଅବସ୍ଥାରେ ମାଗିଥିଲେ? ପରବର୍ତ୍ତୀ ଅବସରରେ। କୈକେୟୀଙ୍କର ଦାସୀ କିଏ? ମନ୍ଥରା ବୁଢୀ। ହେଲା। ମନ୍ଥରା ବୁଢୀ। କଣ କହିଲ? ନାଟ ଲଗଉଥିବା ଫ୍ୟାମିଲି ଭାଙ୍ଗୁଥିବା ମନ୍ଥରା ବୁଢୀ। ଆଉ କଣ ଟିକେ ଉଠେଇଦେଲୁ? ହଉ ଠିକ ଅଛି। ଘର ଭାଙ୍ଗିଲେ ତ ବେଶୀ ଆଉ ନଥାଉ। ତାପରେ କଣ ହଉଛି ମତେ ବର୍ତ୍ତମାନ କୁହ ଯେ କୈକେୟୀ କାହାର କୁମନ୍ତ୍ରଣାରେ ପଡି ଦଶରଥଙ୍କୁ 2ଟି ବର ମାଗିଥିଲେ? ମନ୍ଥରା ବୁଢୀ। ହେଲେ ଯେତେବେଳେ କୈକେୟୀ ଦଶରଥଙ୍କୁ କେଉଁ 2ଟି ବର ମାଗିଥିଲେ? ପ୍ରଥମ ବର ଏଇକି ଯେ ଭରତ ଅଯୋଧ୍ୟାର ରାଜା ହେବେ, ଆଉ ଦ୍ୱିତୀୟ ବର ଏହା ଥିଲା ଯେ ରାମ 14 ବର୍ଷ ଯାଏଁ ବନରେ ବାସ କରିବେ ଘର ଛାଡିକି। 14 ବର୍ଷ ସେ କହିଲେ ଚତୁର୍ଦଶ କହିଲେ ଭଲ ସାଇଡ ହେଲା। ବର୍ତ୍ତମାନ ଆମେ ଏତିକି ବର ହେଇଛି ହେଲେ ବରଟା ଠିକ ସେ କାର୍ଯ୍ୟ ରାମ ସତରେ ଗଲେ ନା ନାଇଁ 14 ବର୍ଷ? ରାମ 14 ବର୍ଷ ପାଇଁ ବନକୁ ଗଲେ ନା ନାଇଁ ହେଲା। ଭରତ ରାଜା ହେଲେ ନା ନାଇଁ ଏସବୁ ଆମେ ନେକ୍ସଟ କ୍ଲାସରେ ପଢିବା ହେଲା। ଆପଣଙ୍କୁ ଆମ ଭିଡିଓ ଭଲ ଲାଗିଲା ତ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ କୋଉ ପାର୍ଟ ଆପଣଙ୍କୁ ମାନେ ବୁଝା ପଡିଲାନି ସେ ପାର୍ଟ କମେଣ୍ଟ କରିକି ତଳେ କହିବେ। ଥ୍ୟାଙ୍କ ୟୁ।